ଆମ ଆମାଜନ ଜଙ୍ଗଲରେ ଏମିତି କିଛି ଅଛି ଯେଉଁଟାକି ମୁଁ ଆଜି ଜାଣିଲି। ତ ରାଧେ ରାଧେ ସାଙ୍ଗମାନେ, ଆଜି ମୁଁ ଦିଟା ମୋ ଛୁଇଁ ମୁଇଁ ଭାଇଙ୍କୁ ନେଇକି ପଳେଇ ଆସିଲି ଆମ ମିନି ଆମାଜନ ଜଙ୍ଗଲ, ଯେଉଁଟାକି ଆମ ଗାଁରେ ଅଛି। ତ ଦେଖୁଛନ୍ତି ତ ମୁଁ କାହିଁକି ଆକୁ ଆମାଜନ ଜଙ୍ଗଲ କହୁଛି। ଏଠି ଯେଉଁ ଲଟା ବୁଦା, ଏଠି ଥରେ ପଶିଗଲେ ବାହାରିବା ବହୁତ କଷ୍ଟ। ଆଉ ଆଗରେ ଦେଖନ୍ତୁ ଚାଲିଛି ଆମର ନାଲିଆ ଗଞ୍ଜା। ଇଏ କାହିଁକି ଏତେ ହିମ୍ମତରେ ଚାଲିଛି ଜାଣିଛନ୍ତି? କାହିଁକିନା ପଛରେ ଆମେ ଅଛୁ। ଆମେ ଯଦି ନଥାନ୍ତୁ ନା ଇଏ ଏଇଠି ବେହୋସ ହେଇକି ପଡ଼ିଥାନ୍ତା। କଷ୍ଟେ ମଷ୍ଟେ ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ କମଳା ନେବା ପାଇଁ। କମଳା ନେଇତେ ପହଞ୍ଚୁ ପହଞ୍ଚୁ ମୋ ଭାଇ ତାର ଗୋଟେ ବାଁଶ ପକାଇଲା। ବାଁଶର କମଳା ଖସିବା ତ ଦୂରର କଥା, ଗୋଟେ ପତ୍ର ଖସି ପାରିଲା ଦୟା ଦେଖିକି। ତାପରେ ମୁଁ କହିଲି ତୁ ରହ ମୁଁ ଯାଉଛି। ତାରେ ମୁଁ ଯାଇ କମଳା ବିଛଉ ନ ବିଛଉଣୁ ମୋ ଭାଇ ତାର ପଡ଼ିଲା କଚାଡ଼ିକି ମେଞ୍ଚେ ମାଟି ଖାଇଗଲା। ଭାଇ ମୁଁ କମଳା ନେଇତେ ଆଇଥିଲି ନା ତୁ ମାଟି ଖାଇତେ ଆଇଥିଲୁ? ତାପରେ କହିଲା ରହ ମୁଁ ଯାଉଛି ମୁଁ ବିଛେଇମି। କିନ୍ତୁ ଆମର କମଳା ତ ଗଛରେ ନୁହଁ ସ୍ୱର୍ଗରେ ଫଳିଛି। ମୁଁ ଖରାରେ ମୋ କାଳିଆ ହେଇଗଲାଣି, କିନ୍ତୁ କମଳା ଖାଇବା ନିଶା ଏପର୍ଯ୍ୟନ୍ତ ଉଲୁନି। କାହିଁକିନା ଝୁକେଗା ନେଇ ସାରିଲା। ତ ଯାହା ବି ହଉ କଷ୍ଟେ ମଷ୍ଟେ କମଳା ନେଇ ଆମେ ପଳେଇ ଆସିଲୁ ଗୁଡ଼ ଧୋଇବା ପାଇଁ। କମଳା ତୁଳୁ ୟା ନ ତୁଳୁ, କିନ୍ତୁ କାଦରେ ଆମେ ପୁରା ଗାଧେଇ ପଡ଼ିଥିଲୁ। ତ ଏଇ କମଳା ନେଇ ଆମେ ଚାଲିଲୁ ଘରକୁ। ଘରକୁ ଯିବା ବାଟରେ ମୋ ଭାଇ ଦେଖୁଛନ୍ତି ତ ପାଣିର କେଠି ମାଛ ଦେଖିଲା ସେ ବାହାରିଲାଣି ସେ ଡିଆଁ ମାରିବ। ଏଠି ପହଞ୍ଚୁ ପହଞ୍ଚିଲା ବତା ଭାଇ ତୁ ସେ ପଚା ପତା ସେଗୁଡ଼ା ରଖ ଆଉ ଘରକୁ ଚାଲ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଟିକେ ଲାଇକ୍ କରିଦେବେ।